ଆସନ୍ତୁ ଭାଇ ଭଉଣୀ ମାନେ ଏଠି ଖେଳ ହଉଛି, ବିପଦ ଅଛି, ଆମର ସ୍କୁଟର ଅଛି, ଟିକିଲି ଅଛି, ପୁରସ୍ତ୍ରୀ ଅଛି, ହିନ୍ଦୀ ବଗାରେ ଆରେ ହିନ୍ଦୀ ଧରିବ ଭାଇ ଜିନିଷ ଯାକ ଚକୋଲେଟ୍ ରଖିଛ ଦବାକୁ ନାଇଁ ଚାରିଟା ଯାକ ପକେଇଦେଲେ ତାଙ୍କୁ ପ୍ରାଇଜ୍ ମିଳିବ ନାଇଁ ହଁ ଭଲ ଭଲ
देखिए ଚିତ୍ର ଜଳେଇକି ପୁରସ୍କାର ନେବେ ସମୟ ରଖିଛ ନାଇଁ ସମୟ କିଛି ନାହିଁ ତମେ କିଛି ନାହିଁ ସାର୍ ଯେତେ ସମୟ ନାହିଁ ଯୋଡ଼ି ପାରିବ ମାନେ ଜଣେ ପ୍ରାଣୀ ବିଷୟରେ ଯଦି ସବୁ ଜିନିଷ କହିପାରିଲେ ତାହେଲେ ଚକୋଲେଟ୍ ଦିଆହବ କଣ ଭାଇ ତମ ପ୍ରୋଜେକ୍ଟ ବିଷୟ ଟିକେ କହିଲ ଆସନ୍ତୁ ଆସନ୍ତୁ ସୁବର୍ଣ୍ଣ ସୁଯୋଗ ହରନ୍ତୁ ନାହିଁ କଣର ମାପ ଅନୁମାନ କରି ଜାଣିବା କେମିତି ଅନୁମାନ କରି ଜାଣିବେ କେମିତି ଅନୁମାନ କରି କହିବେ ଗୋଟେ କହିଲ ଯେ କଣ ଦେଖେଇଛ ସେଟା ଅନୁମାନ କହିବେ ଦେଖିଲ କେମିତି କରିକି ଦେଖେଇଲ ଗୋଟେ କରିକି ଦେଖେଇଲ ପିଲେ କଣ ର ମାପଟାକୁ ଅନୁମାନ କରି କହିବେ ଦେଖିକି ଚିତ୍ର ନାଇଁ କି ଜନଉଚ୍ଚତା
କଣ ପ୍ରୋଜେକ୍ଟ ବିଷୟରେ ଟିକେ ଝିଅ କହିଲ? କୋଉ ବିଷୟରେ ନିଶ୍ଚିତ? ଧରିକି ପଚାରିବ ଏଇଟା କେତେ ଟଙ୍କା ଏ ତ କେତେ ପଇସା ଦେବେ ଏଇଟା କେତେ ପଇସା ଗଣିକିରି କହିବେ ଯଦି କହିଦେଲେ ତାଙ୍କୁ ପୁରସ୍କାର ତମ ପ୍ରୋଜେକ୍ଟ କଣ ରହିଲା କହିଲ ଭାଇ ତମ ପ୍ରୋଜେକ୍ଟ ବିଷୟରେ ଟିକେ କୁହ।
কাই নবান দিলে হব কি তুমি হাত কন্ট্রোল করলে কেমন হব সে পুরা পজিশনে রাখি দেবি কন্ট্রোল করি আগে এটা উড়ে দিলে স্যার উড়ে দিলে স্যার নেই গুড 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 ভেরি গুড রে বহুত বড়িয়া রে শাবাশ কোথায় আছেন?